ପିଲାମାନେ ଆଜି ଆମେ ଓଡ଼ିଆ ବ୍ୟାକରଣର ଗୋଟିଏ ପାଠ ପୁରୁଷ ବିଷୟରେ ପଢ଼ିବା। ପିଲାମାନେ ଆଜି ଆମେ ପୁରୁଷ ବିଷୟରେ ପଢ଼ିବା। ପୁରୁଷମାନେ ସ୍ତ୍ରୀ ପୁରୁଷ ନୁହେଁ। ଆମର ଓଡ଼ିଆ ବ୍ୟାକରଣ ପାଠରେ ପୁରୁଷ ତିନି ପ୍ରକାରର ରହିଛି। ପ୍ରଥମଟି ହେଉଛି ପ୍ରଥମ ପୁରୁଷ, ମାନେ ଏକରେ ହେଉଛି ପ୍ରଥମ ପୁରୁଷ, ଦୁଇରେ ହେଉଛି ଦ୍ୱିତୀୟ ପୁରୁଷ, ତିନିରେ ହେଉଛି ତୃତୀୟ ପୁରୁଷ। ପ୍ରଥମେ ପଢ଼ିବା ପ୍ରଥମ ପୁରୁଷ। ଆମେ କେବଳ ଖାଲି ମନେ ରଖିଦେବା ତିନି ଜଣଙ୍କୁ, ମୁଁ, ଆମେ ବା ଆମ୍ଭେ, ତୃତୀୟରେ ହେଉଛି ଆମେମାନେ ବା ଆମ୍ଭେମାନେ। ଏଇ ତିନି ଜଣ ହେଉଛନ୍ତି ପ୍ରଥମ ପୁରୁଷ। ମନେ ରହିଗଲା, ମୁଁ, ଆମେ, ଆମେମାନେ, ଏଇ ତିନି ଜଣ ହେଉଛନ୍ତି ଆମର ପ୍ରଥମ ପୁରୁଷ। ଉଦାହରଣ ଦେଖିବା, ମୁଁ ଭାତ ଖାଏ। ଏଠି ପ୍ରଥମ ପୁରୁଷ କିଏ କହିଲ? ମୁଁ ଯେଉଁ ଆମର କର୍ତ୍ତା ଅଛି ଏଇଟା ହେଉଛି ପ୍ରଥମ ପୁରୁଷ। ଆମେ ଘରକୁ ଯାଉ, ଏ ଯେଉଁ ଆମେ ଲେଖା ହେଇଛି ଏଇଟା କେଉଁ ପୁରୁଷରେ ଯିବ? ପ୍ରଥମ ପୁରୁଷରେ ଯିବ ଆମେ। ଆମେ ଏ ତିନୋଟି ମନେ ରଖିଥିଲେ, ମୁଁ, ଆମେ, ଆମେମାନେ, ଏମାନେ ପ୍ରଥମ ପୁରୁଷ। ଆମେ ଘରକୁ ଯାଉରେ ଆମେ ହେଉଛି ପ୍ରଥମ ପୁରୁଷ। ଆମେମାନେ ଖେଳୁ, ଏଠି ଆମେମାନେ କେଉଁ ପୁରୁଷରେ ଯିବ? ପ୍ରଥମ ପୁରୁଷ ନା ଦ୍ୱିତୀୟ ପୁରୁଷ ନା ତୃତୀୟ ପୁରୁଷ? ଆମେମାନେ ହେଉଛି ପ୍ରଥମ ପୁରୁଷ। ମନେ ରହିଲା, ମୁଁ, ଆମେ, ଆମ୍ଭେମାନେ, ଏଗୁଡ଼ିକ ହେଉଛି ପ୍ରଥମ ପୁରୁଷ। ଆଚ୍ଛା କହିଲ, ଏମାନଙ୍କ ମଧ୍ୟରୁ ପ୍ରଥମ ପୁରୁଷ କିଏ ଅଛି? ମୁଁ ନା ତୁମେ ନା ସେ? କେଉଁଟା ପ୍ରଥମ ପୁରୁଷ? ଏଇ ମୁଁ, ଏଇ ମୁଁଟା ହେଉଛି ପ୍ରଥମ ପୁରୁଷ। ଏବେ ଆମେ ପଢ଼ିବା ଦ୍ୱିତୀୟ ପୁରୁଷ, ତୁମେ, ତୁମେମାନେ, ଏଇ ଦୁଇ ଜଣ ହେଉଛନ୍ତି ଆମର ଦ୍ୱିତୀୟ ପୁରୁଷ। ଉଦାହରଣ ଦେଖିବା, ତୁମେ ଭାତ ଖାଅ। ଏଠାରେ ଦ୍ୱିତୀୟ ପୁରୁଷ କିଏ ଅଛି କହିଲ? ତୁମେ, ତୁମେ ହେଉଛି ଦ୍ୱିତୀୟ ପୁରୁଷ। ତୁମେମାନେ ଘରକୁ ଯାଅ, ଏଠି ଯେଉଁ ତୁମେମାନେ ଲେଖା ହେଇଛି ଏଇଠି ହେଉଛି ଆମର ଦ୍ୱିତୀୟ ପୁରୁଷ। ତୁମେ ରୋଷେଇ କର, ଏଠି ଯେଉଁ ତୁମେ ଲେଖା ହେଇଛି ଏଇଟା କେଉଁ ପୁରୁଷରେ ଯିବ? ଦ୍ୱିତୀୟ ପୁରୁଷରେ ଯିବ। ମନେ ରହିଲା, କେବଳ ଦୁଇ ଜଣଙ୍କୁ ମନେ ରଖିବ, ତୁମେ, ତୁମେମାନେ, ଏଇ ଦୁଇ ଜଣ ହେଉଛନ୍ତି ଦ୍ୱିତୀୟ ପୁରୁଷ। ସେ, ତୁମେ, ମୁଁ, ଏମାନଙ୍କ ମଧ୍ୟରୁ ଦ୍ୱିତୀୟ ପୁରୁଷ କିଏ କହିଲ? ସେ ନା ତୁମେ ନା ମୁଁ? କିଏ ହେବ କହିଲ? ତୁମେ, ତୁମେ ହେଉଛି ଦ୍ୱିତୀୟ ପୁରୁଷ। ତାପରେ ତୃତୀୟ ପୁରୁଷ। ତୃତୀୟ ପୁରୁଷରେ ଗୋଟେ ଜିନିଷ ମନେ ରଖିବ, ମୁଁ, ଆମେ, ଆମ୍ଭେମାନେ, ତୁମେ, ତୁମେମାନେ, ଅର୍ଥାତ୍ ପ୍ରଥମ ପୁରୁଷ ଓ ଦ୍ୱିତୀୟ ପୁରୁଷରେ ଯେଉଁମାନଙ୍କୁ ସବୁ ଲେଖା ହୋଇଥିଲା ସେମାନଙ୍କୁ ଛାଡ଼ିଦେଲେ ବାକି ଯାହା ସବୁ ରହିଲା ସେମାନେ ହେଉଛନ୍ତି ତୃତୀୟ ପୁରୁଷ। ମାନେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷରେ ଯେଉଁ କର୍ତ୍ତାମାନେ ଥିଲେ ବା ଯେଉଁ ବିଶେଷ ପଦଗୁଡ଼ିକ ଥିଲା ସେଗୁଡ଼ିକ ଛାଡ଼ିଦେଲେ ଅନ୍ୟ ଯେତେ ଜଣ ରହିଲେ ସେମାନେ ତୃତୀୟ ପୁରୁଷ। ଉଦାହରଣ, ସେ, ସେମାନେ, ବାପା, ମା, ଗାଈ, ବାଘ, ପାହାଡ଼, ନଦୀ, ଗଛ, ପଶୁପକ୍ଷୀ, ବହିଖାତା, ଯେତେ ଯେତେ ସବୁ ରହିଲେ ସମସ୍ତେ ତୃତୀୟ ପୁରୁଷରେ ଯିବେ। କେବଳ ପ୍ରଥମ ପୁରୁଷ ଓ ଦ୍ୱିତୀୟ ପୁରୁଷକୁ ଛାଡ଼ିଦେଲେ ଆଉ ଯେତେ ଜଣ ସବୁ ରହିଲେ ଏମାନେ ସମସ୍ତେ ହେଉଛନ୍ତି ତୃତୀୟ ପୁରୁଷ। ତୁମେ ଆଖି ପୋଛି ସେମାନେ ସମସ୍ତେ ତୃତୀୟ ପୁରୁଷ ବୋଲି ଜାଣିବ। ପିଲାମାନେ, ତୁମେ ଏବେ କିଏ କେଉଁ ପୁରୁଷ ଚିହ୍ନାଇ ପାରିବ? ଆଚ୍ଛା କହିଲ, ରାମ କେଉଁ ପୁରୁଷ? ପ୍ରଥମ ପୁରୁଷ ନା ଦ୍ୱିତୀୟ ପୁରୁଷ ନା ତୃତୀୟ ପୁରୁଷ? ରାମ କେଉଁ ପୁରୁଷରେ ଯିବ? ତୃତୀୟ ପୁରୁଷରେ ଯିବ, ତୃତୀୟ ପୁରୁଷ। ମୁଁ କେଉଁ ପୁରୁଷ କହିଲ? ସେଗୁଡ଼ିକ ମନେ ରଖିବ କିଏ କେଉଁ ପୁରୁଷ। ମୁଁ ହେଉଛି କ'ଣ? ପ୍ରଥମ ପୁରୁଷ। ଗୀତା କେଉଁ ପୁରୁଷରେ ଯିବ? ଗୀତା ତୃତୀୟ ପୁରୁଷରେ ଯିବ। ବାଘ କେଉଁ ପୁରୁଷ? ବାଘ ମଧ୍ୟ କେଉଁ ପୁରୁଷ? ତୃତୀୟ ପୁରୁଷ। ଆଚ୍ଛା କହିଲ, ମା କେଉଁ ପୁରୁଷରେ ଯିବ? ମା ହେବ ତୃତୀୟ ପୁରୁଷ, କାରଣ ମା ଆମର ପ୍ରଥମ ପୁରୁଷରେ ଲେଖା ହୋଇନି କି ଦ୍ୱିତୀୟ ପୁରୁଷରେ ଲେଖା ହୋଇନି, ତା ମାନେ ମା ହେଉଛନ୍ତି କ'ଣ? ତୃତୀୟ ପୁରୁଷ। ପାହାଡ଼ ମଧ୍ୟ ସେହିପରି ପ୍ରଥମ ପୁରୁଷ ଦ୍ୱିତୀୟ ପୁରୁଷରେ ନାହିଁ, ସେଥିପାଇଁ ପାହାଡ଼ ହେଉଛି କ'ଣ? ତୃତୀୟ ପୁରୁଷ। ସେହିପରି ସେ ମଧ୍ୟ ପ୍ରଥମ ପୁରୁଷ ଓ ଦ୍ୱିତୀୟ ପୁରୁଷରେ ନାହିଁ, ସେଥିପାଇଁ ସେ ହେଉଛି କ'ଣ? ତୃତୀୟ ପୁରୁଷ।
ସେମାନେ ସେମାନେ ମଧ୍ୟ ପ୍ରଥମ ପୁରୁଷ ଦ୍ୱିତୀୟ ପୁରୁଷରେ ନାହାନ୍ତି, ସେଥିପାଇଁ ସେମାନେ ମଧ୍ୟ କ'ଣ ତୃତୀୟ ପୁରୁଷ। ଏବେ ତମର ପୁରୁଷ ସବୁ ମନେ ରହିଗଲା, କେଉଁ ଗୁଡ଼ିକ ପ୍ରଥମ ପୁରୁଷ, କେଉଁ ଗୁଡ଼ିକ ଦ୍ୱିତୀୟ ପୁରୁଷ, କେଉଁ ଗୁଡ଼ିକ ତୃତୀୟ ପୁରୁଷ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ।